ତାଙ୍କର ଅନେକ ନାଁ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର, ହେଲେ ସବୁରି ମୁହଁରେ ସେ ଗୋଟିଏ ନାଁରେ ଥିଲେ ବେଶ ପରିଚିତ, ବିଜୁ ବାବୁ। ବୀରପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକ 1934 ମସିହାରେ ରେଭେନ୍ସା ଛାଡ଼ି ପାଇଲଟ ଟ୍ରେନିଂରେ ଯୋଗଦାନ, 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ବିଧିବଦ୍ଧ ପାଇଲଟ ଚାକିରି। ବିଜୁ ପଟ୍ଟନାୟକ ଥିଲେ ଜଣେ ଦକ୍ଷ ପାଇଲଟ। ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ପ୍ରତିଷ୍ଠା କରି ନିଜର ଶିଳ୍ପ କାରବାରକୁ ଆଗକୁ ବଢ଼ାଇଥିଲେ। ବିଜୁ ପଟ୍ଟନାୟକ ଯଥାର୍ଥରେ ଥିଲେ ଝଡ଼ର ଇଗଲ। 1947 ମସିହା କାଶ୍ମୀର ଦଖଲ କରିନେବା ପାଇଁ ପାକ୍ ସେନାର ଅତର୍କିତ ଅଭିଯାନ ଭାରତକୁ ହଲଚଲ କରିଦେଇଥିଲା। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶ କ୍ରମେ ବିମାନ ଧରି ଶ୍ରୀନଗର ମାଡ଼ି ଚାରିଟା ପ୍ଲେନ୍ କିଣିଥିଲେ। ବିଜୁବାବୁ ଜାଣିଥିଲେ ପ୍ଲେନ୍ ବିଷୟରେ, ଭଲ ଭଲ ବାଛିକି ଚାରିଟା ପ୍ଲେନ୍ କିଣିଥିଲେ। ବିଜୁବାବୁ ତାର କଳିଙ୍ଗ ଏୟାରୱେଜ୍ କରିଲେ, ଚାରିଟା ପ୍ଲାଙ୍କର ପ୍ଲେନ୍ ଚାଲୁଥିଲା। ଟୋଟାଲ ହାଏଷ୍ଟ ପଏଣ୍ଟ କଳିଙ୍ଗ ଏୟାରୱେଜ୍ର ଫ୍ଲିଟ୍ରେ 14 ପ୍ଲେନ୍ ଥିଲା, ଯାହା ଭିତରୁ 4 ତାଙ୍କ ଥିଲା ତାଙ୍କର ନିଜର, ଆଉ ବାକି ସବୁ 10 ପ୍ଲେନ୍ ଥିଲା ଅଲଗା ଅଲଗା ଲୋକଙ୍କୁ ଲିଜ୍ରେ ଆଣିଥିଲେ। ତା ଭିତରୁ ଏ ପ୍ଲେନ୍ ବି ଥିଲା। ଏ ପ୍ଲେନ୍ର ଯେଉଁଟା ଆସୁଛି, ଏ ପ୍ଲେନ୍ର ଇତିହାସ ଇଏ ଅଛି, ଏ ପ୍ଲେନ୍ଟା 1944 ଫେବୃଆରୀରେ ପ୍ରଥମ ଫ୍ଲାଏ କରିଥିଲା। ଆଜି ଡେଟ୍ରେ ସେ 86 ବର୍ଷର ପ୍ଲେନ୍। ଆସିକି ସେ ୟୁରୋପରେ କିଛି ଦିନ ଉଡ଼ିଥିଲା, କିଛି ମାସ, ତାପରେ ତାକୁ ଇଣ୍ଡିଆ ନେଇ ଆସିଥିଲେ। ଗୋଟେ ଚାବୁଆ ଏୟାରବେସ୍ ଅଛି, ଚକୁଳିଆ ଚାବୁଆ ଗୋଟେ ଏୟାରବେସ୍, ସେଠି ଷ୍ଟେସନ୍ ଥିଲା। ଇଏ ଓଭର ଦି ହମ୍ପ ଅପରେସନ୍, ଏଠୁ ଚାଇନାକୁ ସପ୍ଲାଏ ହେଉଥିଲା। ଏଇଟା ଆରମ୍ଭରୁ ପାସେଞ୍ଜର ପ୍ଲେନ୍ ନୁହେଁ, ତା ଭିତରେ ସିଟ୍ ଫିଟ୍ କେବେ ନଥାଏ। ଇଏ ତାକୁ କରୁଥିଲେ। ଯେତେବେଳେ ଯୁଦ୍ଧ ସରିଲା, ଏମାନେ ତାକୁ ବିକିଦେଲେ ଗୋଟେ ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ। ସେ କମ୍ପାନୀ ବିକିଦେଲା ଗୋଟେ ନଳନ୍ଦା ଏୟାରୱେଜ୍କୁ। ନଳନ୍ଦା ଏୟାରୱେଜ୍ ବିକିଦେଲା ଏୟାର ସର୍ଭେ ଅଫ୍ ଇଣ୍ଡିଆ, ଗୋଟେ କମ୍ପାନୀ ଥିଲା ଯେ ଉପରୁ ଏରିଆଲ୍ ମ୍ୟାପିଂ କରୁଥିଲେ। ସେମାନେ ଯେତେବେଳେ ତାଙ୍କର ପ୍ରୋଜେକ୍ଟ ସରିଗଲା, ସେମାନେ ବିଜୁବାବୁଙ୍କୁ ଆକୁ ଲିଜ୍ରେ ଦେଇଦେଲେ। ବିଜୁବାବୁ ଆକୁ 27 ମାସ ଉଡ଼େଇଛନ୍ତି, ନିଜେ ବି ପ୍ଲେନ୍ଟା ଉଡ଼େଇଛନ୍ତି। ଏ ପ୍ଲେନ୍ଟା ବହୁତ ଥର ଭୁବନେଶ୍ୱର ବି ଆସିଛି, ନର୍ଥ ଇଷ୍ଟରେ ଆସିଛି, ଡାକ ବହୁଥିଲା ଇଣ୍ଡିଆ ପୋଷ୍ଟ ପାଇଁ। କିନ୍ତୁ ସେ କମ୍ପାନୀ ବିଜୁବାବୁଙ୍କର ବି କମ୍ପାନୀ ଫେଲ୍ ହୋଇଗଲା, ଆଉ ସେ ଏୟାର ସର୍ଭେ ଇଣ୍ଡିଆ ବି ବନ୍ଦ ହୋଇଗଲା। ଏ ପ୍ଲେନ୍ଟା ଗୋଟେ କଲିକତାର ହ୍ୟାଙ୍ଗର ଭିତରେ 50 ବର୍ଷ 55 ବର୍ଷ ପଡ଼ିକି ରହିଥିଲା, ଲୋକ ଭୁଲି ଯାଇଥିଲେ। 2009 ଯେତେବେଳେ କାଲକାଟା ଏୟାରପୋର୍ଟକୁ ମଡର୍ଣ୍ଣାଇଜେସନ୍ ପ୍ଲାନ୍ ହେଲା, ସେମାନେ ସଫା ସଫେଇ କଲେ, ସେ 5 ପ୍ଲେନ୍କୁ ନେଇକି ଗୋଟେ କୋଣରେ ଏୟାରଫିଲ୍ଡରେ ଥୋଇଦେଲେ। ଏଇଟା କିଏ ତାକୁ କ୍ଲେମ୍ ଥିଲାନି ତାକୁ କାଟିକି ବିକିଦେବା ପାଇଁ। ପ୍ଲେନ୍ଟା ହ୍ୟାଙ୍ଗର ଭିତରେ କଳିଙ୍ଗ ଏୟାରୱେଜ୍ ନାଁରେ ହିଁ ରଖାଯାଇଥିଲା। ଅବସ୍ଥା ବହୁତ ଖରାପ ଥିଲା, ସବୁ ତା ଭିତରେ ଏଇ ଯେଉଁ ଭାଦୁଡ଼ି ଫାଦୁଡ଼ି ସାପ ଫାପ ସବୁ ଥିଲେ, ପାଣି ଭିତରେ ଥିଲା। ଅମ୍ଫନ୍ରେ ସେ ପ୍ଲେନ୍ଟା ପଲଟିଗଲା, ଯେତେବେଳେ ପବନ ହେଲା ବାହାରେ ଛିଡ଼ା ହେଇଥିଲା, ପ୍ଲେନ୍ଟା ଭାଙ୍ଗି ଯାଇଛି ତା ଡେଣା ଫେଣା। କିନ୍ତୁ ଗୋଟେ ଡକତା ବହୁତ ଷ୍ଟ୍ରଙ୍ଗ ପ୍ଲେନ୍, ବହୁତ ଗୋଟେ ୱାର୍କ ହାଉସ୍ ତାକୁ କୁହନ୍ତି, ତାକୁ ସେ କାଲକାଟା ଏୟାରପୋର୍ଟବାଲା ବହୁତ କଷ୍ଟରେ ତାକୁ ବାଉଁଶ ଫାଉଁଶ ଲଗେଇକି ପୁଣି ତାକୁ ଛିଡ଼ା କରିଦେଲେ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଗୋଟେ ଭାରତର ପ୍ରଥମ ଏୟାରପୋର୍ଟ ଥିଲା, ଯାହା ଆଗରେ ଗୋଟେ ଭିଣ୍ଟେଜ୍ ପ୍ଲେନ୍। ବିଜୁବାବୁଙ୍କ ନାଁର ଏୟାରପୋର୍ଟ, ବିଜୁବାବୁ ଏ ପ୍ଲେନ୍ଟା ଉଡ଼ିଥିଲେ, ବିଜୁବାବୁ ମାଲିକ ନଥିଲେ ବି ବିଜୁବାବୁଙ୍କ କଳିଙ୍ଗ ଏୟାରୱେଜ୍ରେ ସେ ରହୁଥିଲା, ବିଜୁବାବୁ ନିଜେ ବି ଉଡ଼େଇଛନ୍ତି। ସେ ପ୍ଲେନ୍ର ବହୁତ ଇତିହାସ, ସେ ପ୍ଲେନ୍ଟା ଏଠି ରହିଲେ ଭଲ। 14 ରୁ 9 କ୍ରାସ୍ ହେଇଯାଇଥିଲା, ପୁରା ଟୋଟାଲ୍ ରାଇଟ୍ ଅଫ୍। ଗୋଟିଏ କ୍ରାସ୍ ଅବସ୍ଥାରେ ପଡ଼ିଛି ଇଣ୍ଡୋନେସିଆରେ, ଗୋଟେ ଆଣୁଛନ୍ତି, ଆଉ 3 କିଛି ଅତାପତା ନାହିଁ। 9 ପ୍ଲେନ୍ ଟୋଟାଲ୍ କ୍ରାସ୍ ହେଇକି ଲୋକ ମରିଥିଲେ, ଓଡ଼ିଆ ପାଇଲଟ୍ ମରିଥିଲେ। ବିଜୁବାବୁ ବହୁତ ତାଙ୍କର ଗ୍ରାଣ୍ଡ ପ୍ଲାନ୍ ଥିଲା, ସେ କଳିଙ୍ଗ ଏୟାରବେସ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ କରିବାକୁ ଚାହୁଁଥିଲେ, ସେ ଟିବେଟ୍ର ଫ୍ଲାଇଟ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, ସେ ପରମିସନ୍ ବି ମାଗିଥିଲେ, ପ୍ଲେନ୍ର ବି ଅର୍ଡ଼ର ଦେଇଦେଇଥିଲେ। ତାହେଲେ ଇଏ ହେଲା ଆସୁଛି ବହୁତ ଭଲ କଥା। ଆମର ଭୁବନେଶ୍ୱର ଏୟାରପୋର୍ଟର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯିବ, ସବୁ ଜାଗା ଲେଖାଯିବ ଦି ଏୟାରପୋର୍ଟ ୱେର୍ ଡକତା ହାଜ୍ ବିନ୍ କ୍ୟାପ୍ଟ। କେଉଁ ଭାରତର ଏୟାରଫିଲ୍ଡ, ଭାରତ କ'ଣ, ମତ ଦୁନିଆର ବହୁତ କମ୍ ଏୟାରଫିଲ୍ଡ ବାହାରେ ଗୋଟେ ଏତେ ବଡ଼ 86, ଆଜି ଯଦି 86 ଇୟର୍ ଓଲ୍ଡ ପ୍ଲେନ୍, ଏଇଟା ଗୋଟେ ରେଲିକ୍ ଆଜ୍ଞା, ଗୋଟେ ମ୍ୟୁଜିୟମ୍ ପିସ୍, ଏଇଟା ହେଲା ଇତିହାସ।
Sunrise is just for you.